ଥିଲା ମହିଳା ବିକାଶ ନାଁରେ ମିଛ ଡିଣ୍ଡିମର ପୁଲ। ମିଛ ଧରାଇଲେ ଜୋତାରେ ପିଟୁଛନ୍ତି ବିଜେଡି ନେତ୍ରୀ। ସାର୍ ପଚାରୁଛି ଭାଇ ଫଟୋ କ'ଣ ପାଇଁ ଉଠାଇଲ? ନା ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ ନାହିଁ, ଆପଣଙ୍କର ଗୋଟେ ଫଟୋ ରହିବ। ଆଜି ମୁଁ ଦେଖିଲା ବେଳକୁ ଇଏ ପେପରରେ କାଢ଼ି ପ୍ରଚାର ଯେ ଚଲେଇଛନ୍ତି, ଏଇଟା ମୋର ଆଶ୍ଚର୍ଯ୍ୟ ଲାଗୁଛି। ଆମ ଓଡ଼ିଶା ନବୀନ ଓଡ଼ିଶା ବିରୋଧରେ ତେଜୁଛି ଅସନ୍ତୋଷ, ସାରା ରାଜ୍ୟରୁ ଆସୁଛି ବିରୋଧର ଚିତ୍ର। ବିଜେଡି ସରକାରର ମିଛ ପ୍ରଚାରକୁ ଲୋକଙ୍କ ଖୋଲାଖୋଲି ବିରୋଧ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ସବୁଠି ଆମ ଓଡ଼ିଶା ନବୀନ ଓଡ଼ିଶାକୁ ଜୋରଦାର ବିରୋଧ, ସବୁଠି ଜନତାଙ୍କ ଆକ୍ରୋଶ। ରାଜ୍ୟ ସରକାରଙ୍କ ବିରୋଧରେ ରାଜ୍ୟବାସୀଙ୍କ ଅସନ୍ତୋଷ କେମିତି ସୀମା ଲଙ୍ଘିଲାଣି ତାର ପ୍ରମାଣ ହେଉଛି ବ୍ରହ୍ମଗିରିରୁ ଆସିଥିବା ଏହି ଚିତ୍ର। ମଞ୍ଚ ଉପରେ ସରକାରଙ୍କ ମହିଳା ବିକାଶ ମିଛ ଡିଣ୍ଡିମର ପୋଲ ଖୋଲିଲେ ଏହି ଏସ୍ଏଚ୍ଜି ସଦସ୍ୟା। ତାଙ୍କ ଗାଁକୁ ନା ଫନି ସହାୟତା ମିଳିଛି, ନା ଗାଁକୁ ରାସ୍ତା ଅଛି। ଋଣ ଦେବାକୁ କହି ଏସ୍ଏଚ୍ଜି ମହିଳାଙ୍କୁ କୁଆ ବୁଲାଇ ଦେଇଛନ୍ତି ରାଜ୍ୟ ସରକାର। ଏ ଦୃଶ୍ୟ ହେଉଛି ଭଦ୍ରକର ବାସୁଦେବପୁରର ଗୌରାଙ୍ଗ ବେହେରା, ଜଣେ ଚାଷୀ, ଜଣେ ନିର୍ବାଚନ ପ୍ରତିନିଧି ମଧ୍ୟ। ତାଙ୍କୁ ସରକାରୀ ଯୋଜନାରେ କୌଣସି ସହାୟତା ମିଳିନାହିଁ, କିନ୍ତୁ ଆମ ଓଡ଼ିଶା ନବୀନ ଓଡ଼ିଶା ପୁସ୍ତିକାରେ ତାଙ୍କୁ ଚାଷ ସହାୟତା ମିଳିଥିବାର ପ୍ରଚାର କରାଯାଉଛି। ଏହାକୁ ବିରୋଧ କରିବାରୁ ତାଙ୍କୁ ବିଜେଡି ନେତ୍ରୀ ମାଡ଼ ମାରିଥିବା ସେ ଅଭିଯୋଗ କରିଛନ୍ତି। ଆଜ୍ଞା, ମୁଁ ପ୍ରତିବାଦ କରିବାକୁ ମୋତେ ଜୋତାରେ ପିଟିଛନ୍ତି। ଯଦି ଏ କାର୍ଯ୍ୟକ୍ରମ ଜନସାଧାରଣଙ୍କ ପାଇଁ, ମୁଁ ଗୋଟେ ଜନସାଧାରଣ, ମୁଁ ଯାଇକି ପଚାରିବାରୁ, ଫେରି ୱାର୍ଡ ମେମ୍ବର ଅଛି, ମୁଁ ଯାଇକି ପଚାରିବାରୁ ମୋତେ ଯଦି ଜୋତାରେ ପିଟିଲେ, ଇଏ ଆମ ଓଡ଼ିଶାକୁ ସୁଶାସନ ଦେବେ କେମିତି? ସେ ମୋ ଫଟୋଟା ଉଠେଇକି ନେଇଛନ୍ତି। ଫଟୋଟା ମୁଁ ଫେରି ପଚାରୁଛି, ଭାଇ ଫଟୋ କ'ଣ ପାଇଁ ଉଠେଇଲ? ନା ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ ନାହିଁ, ଆପଣଙ୍କର ଗୋଟେ ଫଟୋ ରହିବ। ଆଜି ମୁଁ ଦେଖିଲା ବେଳକୁ ଇଏ ପେପରରେ କାଢ଼ି ପ୍ରଚାର ଯେ ଚଲେଇଛନ୍ତି, ଏଇଟା ମୋର ଆଶ୍ଚର୍ଯ୍ୟ ଲାଗୁଛି। ଏମିତି ତ ମିଛ ପ୍ରଚାର ବହୁତ ସେମାନେ କହିକି ଗୁଟ ହାତ ଦେଉଛନ୍ତି ଏମିତି। ସେପଟେ ବରଗଡ଼ ପଦମପୁରରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଖୋଦ ସରପଞ୍ଚ ଖୋଲିଛନ୍ତି ସରକାରଙ୍କ ମିଛ ପ୍ରଚାରର ପୋଲ। ବିଜେଡି ବିଧାୟିକା ବର୍ଷା ସିଂ ବରିହାଙ୍କ ଉପସ୍ଥିତିରେ କହିଛନ୍ତି ପଞ୍ଚାୟତକୁ କୋଟି କୋଟି ଟଙ୍କା ଆସୁଛି, କିନ୍ତୁ ଉନ୍ନୟନମୂଳକ କାମର ଦେଖା ଦର୍ଶନ ନାହିଁ। ସେହିପରି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ସାମ୍ନାକୁ ଆସିଛି ଆମ ଓଡ଼ିଶା ନବୀନ ଓଡ଼ିଶାକୁ ବିରୋଧର ଚିତ୍ର। ସ୍ଥାନୀୟ ମହଖଣ୍ଡ ନବଦୁର୍ଗା ମନ୍ଦିର ଓ ନନ୍ଦୋଳଗାଁ ଜଗନ୍ନାଥ ମନ୍ଦିର ନାଁରେ ଆମ ଓଡ଼ିଶା ନବୀନ ଓଡ଼ିଶା ପୁସ୍ତକରେ ମିଛ ପ୍ରଚାର କରାଯାଉଥିବାର ଅଭିଯୋଗ ଆଣି ପ୍ରତିବାଦ କରିଛନ୍ତି ଜନତା। ଅତିଥିମାନଙ୍କର ପାଖେ ବହି ଆସିଲା, ଆଉ ସେ ବହିକେ ଫେର୍ ନେଇଯିବାର୍ ଲାଗି ସେନ ପ୍ରୟାସ କରାଗଲା। ତ ଆମେ ତ ନେଇ ଜାଣି ଆଜ୍ଞା ସେନୁ କାଣା ଘୋଟାଲା ହେଇଛି କାଣା ନେଇଯେ, କିନ୍ତୁ ବହି ଲୁକାବାର୍ ଲାଗି ପ୍ରୟାସ ଚାଲିଥିଲା। ଆଉ କୌଣସି ଲୋକଙ୍କର ପାଖେ ଯେନ୍ ଆମର ଯେନ୍ ବିକଶିତ କଥା କହୁଛନ୍, ଆମ ପଞ୍ଚାୟତର ବିକାଶ କଥା କହୁଛନ୍, ସେ ବିକାଶ ବହିଟା ମାନେ ଲୋକଙ୍କର ପାଖେ ବୁକରାମୁଡ଼ା ଜିପିରେ ନେଇ ପହଞ୍ଚି ପାରେ। ତାର ବ୍ୟତିକ୍ରମ ଏଇଟା ନା ହେଇଛି ଅନ୍ୟ ଜିପି ତୁଳନାରେ। ଏଟା ଏକା ରିସେଣ୍ଟ ମାନେ ସାଙ୍ଗେ ସାଙ୍ଗେ ସେ ବହି ଆସିଥିଲା, ସେ ବହିକେ ମୁଇଁ ଖୋଲି କରି ବି ନେଇ ଦେଖିଥିଲି, ଆର୍ ସେ ବହିକେ ମୋତେ ଯେତେବେଳେ ଖୋଲିଲି ଯେ ନିକେ ମୁଇଁ ମୋତେ ସେ ନାୟକ ସରପଞ୍ଚ ମୋତେ ଦେଖାଲେ ଯେ ଆମର ମଖଣ୍ଡର ମନ୍ଦିର ମାନେ ଆସିଛେ ବୋଲିକରି, ଆର୍ ମୋତେ ହେତ୍କି ବି ଜଣା ନେଇଥିଲି ଯେ କିନି ମୋତେ କି ଫଟୋ ଘିଚିକରି ନେବାରଟା କି ହେନ ଫଟୋରେ ଆସିଛେ, ମୁଇଁ କିଛି କିଛି ନି ଜାଣେ। ଆଜି ଯେନ୍ ତିନିଟା ପିଲାମାନେ ଯେନ୍ ଆସିକରି ମୋର ଠାନେ ଯେତେ ବିହେଭ୍ ଦେଲେ, ଯଦି ମୁଇଁ ଆଜି ଜେନ୍ସ ନି ହେଇଥିତି ବୋଲେ ନିକେ ମୋତେ ଡାଇରେକ୍ଟ ପିଟିଥିତି ନା, ତଥାପି ନିକେ ମୋତେ ପୁରା ଆସିକରି ପୁରା ସାମ୍ନାରେ ତୁଇ କରିଛୁ ପୁରା ସାମ୍ନାରେ ଆଟାକ୍ କଲେ ମାନେ ମୋତେ। କଳାହାଣ୍ଡିର ଜୁନାଗଡ଼, ମୟୂରଭଞ୍ଜର ବଡ଼ସାହି ଆଉ ଢେଙ୍କାନାଳର ଭୁବନ, ସବୁଠୁ ଆସିଛି ଆମ ଓଡ଼ିଶା ନବୀନ ଓଡ଼ିଶାକୁ ଲୋକଙ୍କ ବିରୋଧର ଚିତ୍ର। ବିଜେଡି ସରକାରର ଚୋମୁହା ଚରିତ୍ର ବିରୋଧରେ ତୀବ୍ର ହେଉଛି ଅସନ୍ତୋଷ। ବ୍ୟୁରୋ ରିପୋର୍ଟ, ଅଗଷ୍ଟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।